ଯେମିତି ଜଳ ବିହୁନେ ମାଛ ବଞ୍ଚିପାରେନି, ଠିକ୍ ସେମିତି ମଣିଷ ସମ୍ପର୍କ ରୂପକ ଜଳ ବିହୁନେ ତିଷ୍ଠି ପାରେ ନାହିଁ। ଆଜି ତିଆରି କରିବା ସୁଜି ଉପମା, ଯାହାକି ପୁଷ୍ଟିକର ସମସ୍ତଙ୍କ ପାଇଁ। ଏହା କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଲୋକପ୍ରିୟ ବ୍ୟଞ୍ଜନ ଅଟେ। ଏହାକୁ ସକାଳ ସମୟରେ ଜଳଖିଆରେ ପରସାଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସୁଜିକୁ ଭଜାଯାଏ। ସେଥିରେ ଭଜା ଯାଇଥିବା ମନପସନ୍ଦର ପନିପରିବା, ମସଲା ଏବଂ ପାଣି ପକାଇ ଉପମା ପ୍ରସ୍ତୁତ କରାଯାଏ। କଥାରେ ଅଛି, ତମ ଘରେ ଫୁଟଣ ଫୁଟିଲେ ଆମ ଘରକୁ ବାସେ। ସୁଜି ଉପମାରୁ ତାଟିଆଇ ଖାଇଦେଲେ ପେଟ ଫୁଲ୍ ହେଇଯାଏ। ଏଇମିତି ଭାବେ ପ୍ରସ୍ତୁତ କଲି ସକାଳର ଜଳଖିଆ। ଦେଖୁନାହାନ୍ତି କେମିତି ମୁହଁ ମୋଡ଼ୁଛି ଆମ ଧନିଆ। ସଞ୍ଜ ଦେଇ ସାରି ଭାଗବତ ଘରେ ମା ବୁଝାଉଥିଲା ଘଣ୍ଟି। ଦେଖୁଛନ୍ତି ତ କେମିତି ମୁଣ୍ଡିଆ ମାରୁଛି ବସି। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଜରୁରୀ। ଶୀତୁଆ ସନ୍ଧ୍ୟାରେ ଚାହା ଟିକେ ପିଇଦବା ମନ ଭରି। କାହାର ଗୋଟେ ବାହାଘରିଆ ଭୋଜି ପାଇଁ ଆସିଥିଲା ଡକରା। ଭିଡ଼ିଓ କରିବାରୁ ରାଗ ତମତମ ହେଇ ପଳେଇଗଲେ ତରଭରିଆ। ହଁ ମ, ଯାଆନ୍ତୁ। ମୋତେ ଦେଇକି ଯାଇଥିଲେ ଗୋଟେ ରୋଲ୍, ତାକୁ ମୁଁ ଖାଇଲି। ଆପଣମାନେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି। ଜୟ ଜଗନ୍ନାଥ।